ଗଞ୍ଜାମ ଜିଲ୍ଲାର ଗୋଟିଏ ଛୋଟ ଗାଁରେ ରାତି ହେଲେ ଲୋକ ଭୟରେ ଘରୁ ବାହାରୁ ନଥିଲେ। କାହିଁକି ନା ସେଠାରେ ଥିଲା ଗୋଟିଏ ପୁରୁଣା ବନ, ଯେଉଁଠାରେ ଥିଲା ନାଗମଣୀ ନାମର ଅଦ୍ଭୁତ ରତ୍ନ। ସେହି ଗାଁର ଏକ ଯୁବକ ରମେଶ, ସେ ଏହି କଥାକୁ ଅନ୍ଧବିଶ୍ୱାସ ଭାବୁଥିଲା। ସେ ଠାନିଲା ଏକ ରାତିରେ ବନକୁ ଯାଇ ଏହାର ସତ୍ୟଟା ଖୋଜିବ। ମଧ୍ୟରାତ୍ରି ବନ ଭିତରେ ଏକ ଆଲୋକ ଚମକୁଥିଲା। ରମେଶ ନିକଟକୁ ଯାଉଥିବା ସମୟରେ ଏକ ବିଶାଳ ନାଗ ତାଙ୍କ ସମ୍ମୁଖରେ ଆସିଲା। ନାଗ କହିଲା, ଏ ମଣିକୁ ଯିଏ ନେବ ସେ ତାଙ୍କର ସବୁଠୁ ପ୍ରିୟ ଜିନିଷ ହରାଇବ। ଲୋଭରେ ପଡ଼ି ରମେଶ ମଣିକୁ ନେଲା, କିନ୍ତୁ ପରଦିନ ସକାଳେ ସେ ଧନୀ ହୋଇଗଲା। କିନ୍ତୁ ସେ ତାର ମାଆକୁ ହରାଇ ବସିଲା। ସେତେବେଳେ ସେ ବୁଝିଲା, ଲୋଭ ସବୁଠାରୁ ବଡ଼ ସାପ। ଏଠାରୁ ଆମେ କ'ଣ ଶିକ୍ଷା ପାଇଲେ? ଅଧିକ ଲୋଭ ଜୀବନକୁ ନଷ୍ଟ କରେ।